जय जगन्नाथ सांग मैंने आम आसी बालेश्वर मित्रपुर ठारे ब्लू लेक जहाँ आम नीलपाणी बोली कहू वीडियो को पूरा देखूँ लाइक करूँ शेयर करूँ सब्सक्राइब करूँ। आम एपटे जाऊँ गला बाटर पड़ा जगन्नाथ मंदिर विजिट करिया। जगन्नाथ मंदिर अच्छे मित्रपुर पाखे नीलगिरी आम भल भल ड्यूटी अच्छी देखिपार आपण मैंने आसिक बुली जातु। देख पारे आपण मैंने लोक मैंने भी बहुत अच्छा ये लोक अच्छा बोटिंग सिस्टम बढ़िया सुंदर भी आम ये रास्ता बाटे जाऊँ किंतु गाड़ी जी गला भाया रास्ता एपटे ना कौन कर पहाड़ रास्ता तो एमती कहीं रास्ता मिल ये देखो जो लोक मैंने भी घर करके अच्छा लोक बहुत घर भी अच्छे एपटे देखो केते सुंदर भी गाड़ी पार्क कर ऊपर गाटा ये रखदेलु एबे चल चली जा आरी ऊपर को जा तो अच्छी माने एठी आमे छिड़ा हिजु पूरा एत बाटा खाल पाखापाखि केते केते हो एटा 30 फुट पाखापाखि खाल अच्छी 30 फुट पाखापाखि खाल अच्छी आमे पूरा ये गाड़ी रखिलु ए पुणी जाऊँ आहरी ऊपर को भी लोक गाड़ी आणुंट देखो केते सुंदर भी हाँ देखो केते सुंदर भी लोक मैंने भी छिड़ा होती बहुत लोग छिड़ा होती तमें कौन कह खाली व्यू को एंजॉय करने बहुत ऊपर को चढ़ी आसिलु पुणी आहरी चढ़ी चढ़ी आहरी जीवा ऊपर को चढ़ी चढ़ी लक्ष्यस्थली मिली ना जेपर्यंत लक्ष्यस्थली मिली ना आम से बाट चल चली जा चढ़ी चढ़ी जा से ऊपर को आम लक्ष्यस्थली पहुँचू तो एपटे गोटे माने छोटे रास्ता अच्छी गोटे देखापी देखु बढ़िया जगह है कैमरा खुल मॉडल बढ़िया जगह है आम पहाड़ ऊपर जंगल रास्ता रे चल चल चलचु भितर केवल कुकुर छड़ा आ कि मिले माने मनीष अच्छा बाकी बुलायापी आसुँच देखो पहाड़टा पत्थरटा देखो ये पानी सुखी जाइए ये साइड को पानी सुखी जाइए खाली पत्थर है ये देखो आपने एवढू पाखर पानी अच्छे जा ये जो खालटा आपको देखते से खालटा एपटर साइड भ्यूटा देखो माने आमे छिड़ा होइचु एठी तापर एउटू देखु माने बहुत खाल अच्छी
କ'ଣ ପଥରଟା ସେଟା କହିବା ଅନୁସାରେ ମାନେ କ'ଣ ଆଗରୁ ଲୋକମାନେ ଏଇଠି ଯେଉଁ ପଥର କାଟି ଯେଉଁ ମେଟାଲ ତିଆରି କରନ୍ତିନି, ମେଟାଲ ତିଆରି କରି ମାନେ ପଥର କାଟିବା ଫଳରେ ଏଇଠି ଯେଉଁ ଖାଲ ଗୁଡ଼ା ହେଇଛି ସେ ଖାଲରେ ବର୍ଷା ପାଣି ଜମି ଯାଇକି ସିଏ ମାନେ ଏମିତିଆ ଦେଖାହେଉଛୁ। ଆଉ ଯାହା ବି ବହୁତ ସୁନ୍ଦର ଦେଖାହେଉଛି ଜାଗାଟି, କିନ୍ତୁ ନାଇଁ ତ ଜାଗାଟା ବଢ଼ିଆ ଦେଖାହେଉଛି ନା, ଜାଗାଟା ବଢ଼ିଆ ଦେଖାହେଉଛି। ତ ଜାଗାଟା ମସ୍ତ ହେଇଛି, କିନ୍ତୁ ବୁଲିବା ପାଇଁ ବହୁତ ମଜା ଆସିଲା। ରିଟର୍ନ କରିବା, ଆମେ ଏବେ ଘରକୁ ରିଟର୍ନ କଲା ପରେ ପୁଣି ଆମର ସେପଟେ ଗୋଟେ ଭଲ ଜାଗା ମାନେ ଏଇ ବ୍ଲୁ ଲେକ୍ର କିନ୍ତୁ ଆରପଟ ଭ୍ୟୁଟା ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି ସେଇପଟ ଭ୍ୟୁ ପାଖକୁ ଟିକେ ଯିବା, ସେପଟରୁ ଉପରଟାକୁ ଟିକେ ଦେଖିବା, ତଳୁ ଉପରକୁ ଦେଖିବା କେମିତି କ'ଣ ଦେଖାହେଉଛି, ତାପରେ ପୁଣି ଘରକୁ ଯିବା। ଆଉ ସଂଘର୍ଷପୂର୍ଣ୍ଣ ରାସ୍ତାରେ ସଂଘର୍ଷ କରି ଆମେ ଚାଲୁ। ଦେଖନ୍ତୁ ରାସ୍ତାର ଅବସ୍ଥାଟା ଦେଖନ୍ତୁ ଆପଣ, ଉପରକୁ ଯେଉଁ ଯିବା ରାସ୍ତାଟା, ଆରପଟ ରାସ୍ତାଟା ଏତେ ଖରାପ ନାହିଁ ନା। ଏଠି ରାତିରେ ଭାଲୁ ଯିବା ଆଗରୁ ତଳକୁ ଓହ୍ଲେଇ ଆସିଲେ ଆମେ। ଏଠି ବି ଦେଖନ୍ତୁ କେତେ ଲୋକ ଅଛନ୍ତି, ଏବେ ବି ଅଛନ୍ତି, ସନ୍ଧ୍ୟା ହେଲାଣି। ମୋତେ ଲାଗୁଛି ଆମେ ସବୁ ଗାଁ ଏଇ ପାଖ ଲୋକ ବୋଧେ, ଗାଁ ଲୋକ। ଏଇ ଯେଉଁ ଆମେ ସେଇଠି ଥିଲେ ଏବେ, ସେଇ ଜାଗାରୁ ଆପଣମାନଙ୍କୁ ଯେଉଁ ଭ୍ୟୁ ଦେଖାଉଥିଲେ, ଆମେ ଏଇ କଥା ବି ହେଉଥିଲେ ସେଇଠି। ଆମେ ଏବେ ଅଛୁ ଏଇଠି, ଏଇ ଜାଗାରେ ଅଛୁ ଆମେ ଏବେ। ଏଇ ଜାଗାରେ ଏଇ ଦେଖନ୍ତୁ ପାଣି ଦେଖନ୍ତୁ, ବହୁତ ଗହିରା ପାଣି ଏଇଟା। ଥଣ୍ଡା ଲାଗୁଛି। ହଁ ପୁରା ଏଇ ଦେଖନ୍ତୁ ପୁରା ସଫା ତ ସଫା, ତାପରେ ବହୁତ ଥଣ୍ଡା ପାଣି ବି ବଢ଼ିଆ। ଏଇଠି ଦେଖନ୍ତୁ, ଏଇଟାର ଭ୍ୟୁଟା ବହୁତ ଭଲ ଲାଗେ। ଭାସି ହେଇଥାନ୍ତେ, କିଏ ଅଜା ମଜା ଆସିଥିଲେ ଭାସି ଯାଇଥାନ୍ତେ ସବୁ। ହଁ ମାନେ ଗାଧେଇ ପାରିବନି, ଭିତରେ ବି ତ ବହୁତ ଗହିରା ଥିବ ନା, ଭିତରକୁ ଯାଇ ହବନି। ଯାହା ଗାଧେଇବ ଏଇ ପାଖ ଆଖର କିନ୍ତୁ ପଥର। ହଁ ସେଇ ଯେଉଁ ବାଡ଼ି ଦିଆହେଇଛି ତାଠାରୁ ଆଗକୁ ମାନେ କ'ଣ ଅଧିକା ଡିପ୍ ଅଛି। ଏଠି ବି ଗାଧେଇଲେ କ'ଣ ହବ ନା, ପଥର ବାଜିବ, ବେଶୀ ଜୋର ଗାଧେଇ ବି ହବନି, ଆରାମସେ ଧୀରେ ଗାଧେଇବ ବାସ୍। ଏବେ ଯିବା ଇମାମିରେ ବୁଲି ଦେଇକି ଯିବା। ଆଉ ଏବେ ଫେରିଲୁ ବ୍ଲୁ ଲେକ୍ରୁ ଫେରିବା ସମୟରେ ବଢ଼ିଆ ଲାଗୁଛି ଗଛଟା। ବ୍ଲୁ ଲେକ୍ରୁ ଫେରିବା ସମୟରେ ଆମେ ଏଇଟା ଏବେ ଯିବା ଯେଉଁ ଇମାମି ଜଗନ୍ନାଥ ମନ୍ଦିର। ଏଇ ରାସ୍ତାଟା କେଉଁଠିକି? ସେଟା ଭାରି ଆଗରୁ ଗୋଟେ ଇଏଟା ଅଛି। ତ ଆପଣ ଦେଖିପାରୁଥିବେ ଭ୍ୟୁ। ଆମେ ଏଠି ଏବେ ଗାଡ଼ିଟା ପାର୍କ କରିବା, ତାପରେ ଯିବା ଇମାମି ଜଗନ୍ନାଥ ମନ୍ଦିର। ଏଣ୍ଟ୍ରି କରିଗଲୁ ଆମର ଯେଉଁ କ'ଣ ଜଗନ୍ନାଥ ମନ୍ଦିର। ରୋଡଟା ହିଁ ମୋତେ ଭଲ ଲାଗେ। ଆମେ ଏବେ ଜଗନ୍ନାଥ ମନ୍ଦିର ଗେଟ୍ରେ ପ୍ରବେଶ କରିବୁ। जय शिव ओंकारा मनभज शिव ओंकारा ब्रह्मा विष्णुदेव जय जगन्नाथ स्वामी ଜଗନ୍ନାଥ ମନ୍ଦିରଙ୍କର ଚନ୍ଦନ ପୋଖରୀ। ମନ୍ଦିରରେ ପହଡ଼ ପଡ଼ିଛି, କାହିଁକି ନା ଯେ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ଚାଲିଛି। ମନ୍ଦିର ଆଖପାଖ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦେଖିପାରୁଥିବେ ଏଇଟା ହେଉଛୁ ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ କ'ଣ ଏ ଯେଉଁ ସ୍ନାନ ଯାତ୍ରା ସମୟରେ ଯେଉଁ କୂଅରୁ ପାଣି କାଢ଼ାଯାଏ, ଆପଣମାନେ ଜାଣିଥିବେ। ସେଇ ଏଇଟା ହେଉଛୁ ଇମାମିର, ଏହି କୂଅରୁ ପାଣି ନେଇକି ଠାକୁରଙ୍କୁ ସ୍ନାନ କରାଯାଏ। ସାଇଡରେ ଥିବା ଏଟା ହେଲା ହନୁମାନଙ୍କର ମନ୍ଦିର। ସେଟା ଥିଲା ହନୁମାନଙ୍କ ମନ୍ଦିର, ତାଙ୍କ ପଛରେ ଲକ୍ଷ୍ମୀଙ୍କର ମନ୍ଦିର। ସେଟା ଥିଲା ମା ଲକ୍ଷ୍ମୀଙ୍କର ମନ୍ଦିର। ଏଟା ଆଜି ବାବା ଗଣେଶ ଜ୍ଞାନଦାତାଙ୍କର ମନ୍ଦିର, ଯାହାକି ଗଣେଶ ବସିଛନ୍ତି।
ଆପଣମାନେ ସେପଟରେ ଅଲଗା ମନ୍ଦିର ଦେଖିଲେ, ଏପଟରେ ମା ବିମଳା ଦେବୀଙ୍କର ମନ୍ଦିର ଅଛି। ନନା ଆସନ୍ତି କିଛି ନାହିଁ। ଆଡ଼େ ଲାଇଟ୍ଟା ମା ବିମଳା ଦେବୀଙ୍କର ମନ୍ଦିର ଥିଲା, ତାଙ୍କ ସାମ୍ନାରେ ଶିବଙ୍କର ମନ୍ଦିର ଅଛି। ଗେଟ୍ ପାଖରେ ପ୍ରସାଦ ମିଳୁଛି, ଆମକୁ ବି ମିଳିଲା ପ୍ରସାଦ, ଆମେ ବି ଖାଉଛୁ ପ୍ରସାଦ। ଆପଣମାନେ ଯେମିତି ଦେଖିଲେ, ପ୍ରଥମେ ଗଲୁ ଆମେ ବ୍ଲୁ ଲେକ୍, ତାପରେ ଆସିଲୁ ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।